ଶଳା କାକା ସହ ଫାଇଟ୍ କରିବାକୁ ଗ୍ୟାଙ୍ଗ ତିଆରି ଚାଲିଛି। ଭଲ ରୁହରେ ଭଲ ନୁହଁ, ଭଗବାନଙ୍କୁ ମାନରେ ଭଗବାନଙ୍କୁ ମାନ, ଆଜିର ଜୀବନ କାଲି କି ନାହିଁ। ସିଧା ତଲରେ ବସେଇ ମଝି ସମୁଦ୍ରକୁ ପଠେଇଦେବି, କୋଉ ମାଛ ଖାଇଯିବେ। କାକା ସମୁଦ୍ରରେ କୋଉ ମାଛ କୋଉଠି ଆସିବ? ଭୁଲ ହେଇଗଲା ଭୁଲ ହେଇଗଲା ଭୁଲ ହେଇଗଲା, କେନାଲ ଲେଫିଙ୍ଗି ଦିଅ, କେରାଣ୍ଡି ଖାଇଯିବେ। ଆଉ ଦିୱାଲି ପାଇଁ ସବୁ ରେଡି ତ? ହଁ ରେଡି। ତମେ ବାଣ ଦୋକାନ ଦେବନି? ନାଇଁ ଲୋ ନାଇଁ କାକା, ଆଉ ସେ ବାଣ ବେପାର କରିବନି। ହେ କାକା, ସତ ସତିକା ଗନ୍ ଫୁଟଉଛି, ସତ ସତିକା ବମ୍ ପକଉଛି, ଏ ଦୀପାବଳିର ସିଗାରେଟ ବାଣ ଫୁଟେଇବ? ନାଇଁ ଲୋ ନାଇଁ। ଆର ବର୍ଷ ଯୋଉ ମାଡ଼ ଖାଇଥିଲ ସେଇଥିପାଇଁ ମନା କରୁଛ କି? ହଁ ଲୋ ହଁ କାକା, ସେ ବାଣ ବେପାର କରି ମାଡ଼ ଖାଇଲା ପରେ ବାଣ ବେପାର ଛାଡ଼ିଦେଲା। ମାଡ଼ କଣ ପାଇଁ ଖାଇଲ? ଇଏ ଭାରି ଗହନ କଥା। କାକା ବି ଦିନେ ବାଣ ବେପାର କରୁଥିଲା, ବଜାର ଉପରେ ଡାକ ମାରୁଥିଲା। କାକା ଦୋକାନରେ ବାଣ ରେଡି, ହାବେଳି ପାଞ୍ଚ ନେଇଜ ଘଡ଼ି, ବାଣ ଫୁଟେଇବ ପିନ୍ଧିକି ଚଢି। ଚଢି କଣ ପାଇଁ ପିନ୍ଧିବେ? ଏ ଦେଖେ, ଚଢି ପିନ୍ଧି ଫୁଟେଇଲେ ଆଉ ଦିହରେ ନିଆଁ ଫିଆଁ ଲାଗିବନି, କେବଳ ଛୋଟ କପଡ଼ାଟା ଚିରିକି ଫପାଡ଼ି ଦେବୁ। ଆଚ୍ଛା ମାଡ଼ କଣ ପାଇଁ ଖାଇଲ? ଏ ଭାଇ କେବଳ ଗହନ କଥା, ଡୁବୁରୁ ବଢିଆ ପାଣି। ହ୍ୟାଲୋ, ମତେ ରଖିଲୁ କିନ୍ତୁ ରଖିଲୁ, ଜାଣୁ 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 କଣ ଜାଣୁ, ଭାତ ଭାତ ଧୋଇଲେ ଚପଲ ଶୁଙ୍ଗେଇ ଦେବି। ବାଳ ଗୋଫ ମାଡି ଖାଇଛ? ଆରେ ସେ ମତେ ଚମକୁଛ କାଇଁ ଜାଣୁ? ମୁଁ ଜାଣିନି, ଗୋଟେ ଫୋନ କଲ ରିଙ୍ଗ ଆସିଲା ବେଳକୁ ମୁଁ ଅଟୋମେଟିକ ଚମକୁଛି। ଗୋଟେ ଫୋନ କହିଲା ବେଳକୁ ଚମୁଛ? ତମେ ତମ ଟେନସନ ନିଅନି, ମୁଁ ତମକୁ ଦିନେ କୋଉ ବଡ ଡାକ୍ତର ଦେଖେଇବି, ନହେଲେ କୋଉ ଗୁଣିଆକୁ ତୁ ଡେଉରି ଆଣି ତମକୁ ବାନ୍ଧିବି। ବାବା ଗୁଣିଆ ବାବା କୁତେ, ଏବେ ବାବା ଶାନ୍ତି, କଣ ମାଗିବା କଥା? ବା କିଛି ମାଗିବା ଦରକାର ନାହିଁ, ତାକୁ ମୋ ଫୋନଟା ଦଉ। ହେ ସାର୍ ନେଇଯା। ତମ ସମସ୍ୟା କଣ? ବାବା ଫୋନ କଲ ଆଇଲା ବେଳକୁ ମୁଁ ଜାନୁ ଖାଲି ଚମକୁଛି। ବାବା ଚମକୁଛି? ତା ଫୋନ ର ମେଗା ପିକ୍ସେଲ କେତେ? କାଇଁ ସେଲ୍ଫି ନେଇଥାନ୍ତ? ନାଇଁ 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 ନାଇଁ, ଯଦି ଫୋନ ର ମେଗା ପିକ୍ସେଲ ଅଧିକା ହବ ତାହେଲେ ଫଟୋଟା କାଚ ଉଠିବ, ତାପରେ ଜାନୁ ଅଟୋମେଟିକ ଚମକିବ। ବାବା ଆଉ କିଛି ଉପଚାର ଅଛି? ବାବା ଅଛି, ଆହୁରି ଗୋଟେ ଉପଚାର ଅଛି। ପେଲେଇପୁର ଗାଁ ମୁଣ୍ଡରେ ଥିବା ପୋଖରୀ ପାଖକୁ ଯାଅ, ଘ ରାତି 2:30 ରେ ଯାଇ ସେ ପୋଖରୀରେ ସ୍ନାନ କଲେ ଏ ଚମକିବା ଦୋଷ ଦୂର ହବ। ମୁଁ ଯିବି ସେଠିକି, ମୁଁ ଯାଇପାରିବି ଦେଖ, ତମେ ଗଲ ଗାଧେଇବା ପାଇଁ, ଦେଖିବ କଣ ହବ। ସେଠିକି କଲେ କଣ ହବ? ଟିକେ ଖାଇବାକୁ ଦୋକାନ ବନ୍ଦ କରି ଗଲି, ଆଇଲା ବେଳକୁ ସେ ଟଙ୍କା ମୂର୍ଦ୍ଧାନ୍ତ ତଳେ 2 ବସେଇ ଦେଇଛି।